ଏଇଠି ବାରମ୍ବାର ମନା କଲା ପରେ ବି ଏଇଠି ଆଣି ଦେଶୀ ମହୁଲି ବିକୁଛନ୍ତି। ଏଇ ବାରମ୍ବାର ମନା କଲା ପରେ ବି ଏଇ ଲୋକ ମାନେ ବାରମ୍ବାର ମନା କଲା ପରେ ବି ଏଇଠି ଆଣି ଦେଶୀ ମହୁଲି ସବୁ ବିକୁଛନ୍ତି, ଏଇ ଲୋକ ଆସି ପିଉଛନ୍ତି। ଏତେ ଲକଡାଉନ କଲା ପରେ ବି ଏମାନେ ମାନୁନାହାନ୍ତି, ତିନି ଚାରି ଥର ମନା କଲା ପରେ ବି ଏଠି ଆସି ସବୁ ମହୁଲି ଫହୁଲି ବିକୁଛନ୍ତି। ବାରମ୍ବାର ମନା କଲା ପରେ ବି ଶୁଣୁନାହାନ୍ତି, ଲକଡାଉନ ପାଇଁ ଯେତେ ସଚେତନ କଲା ପରେ ବି ଏମାନେ କୌଣସି କଥା ଶୁଣୁନାହାନ୍ତି। ବାରମ୍ବାର ମନା କଲା ପରେ ବି ଏମାନେ ଆଣିକି ଏଠି ଦେଶୀ ମହୁଲି ବିକୁଛନ୍ତି। ସେମାନେ ଅଲଗା ଅଲଗା ଗାଁରୁ ଆସିକି ଲୋକମାନେ ଏଠି ସବୁ ମହୁଲି ପିଉଛନ୍ତି, ଆଉ କିଏ କେଉଁଠୁ ଆସିଛି ଲକଡାଉନକୁ ଏମାନେ ରୋକଠୋକ ମାନେ ମାନୁନାହାନ୍ତି। ଏ ଘଟଣାଟି ସାରୁ ଗାଁ ରାଉତ ସାହିର, ଏଇ ଲୋକ ଜଣକ ଆଣିକି ଏଠି ଦେଶୀ ମହୁଲି ବିକୁଛନ୍ତି। ଏଇ ବାରମ୍ବାର ମନା କଲା ପରେ ବି ଆଣି ତମେ ଲୋକଙ୍କୁ ଘର ପୁରେଇକି ଏଠି ମହୁଲି ବିକୁଛ,